ମାତ୍ର ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି ବର୍ଷା ଛାଡ଼ି ଯାଇଛି, କିନ୍ତୁ ଆରମ୍ଭ ହୋଇଯାଇଛି ଧୂଳିଝଡ଼। ରାଜଧାନୀର ପ୍ରମୁଖ ରାସ୍ତାରେ ଏବେ ଧୂଳି ଉଡୁଛି, ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ପରିସ୍ଥିତି ଏମିତି ହୋଇଛି ଯେ ବାଟଘାଟ କିଛି ଦେଖାଯାଉନି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱର ନାଲକୋ ଛକରୁ ପଟିଆ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦଶହରା ପୂର୍ବରୁ ନାଲକୋ ଛକରୁ ପଟିଆ ପର୍ଯ୍ୟନ୍ତ ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, ଚକାଚକ କରୁଥିଲା ରାସ୍ତା, କିନ୍ତୁ ଦୁଇ ଦିନର ଲଗାଣ ବର୍ଷାରେ ରାସ୍ତାରୁ ଉଠିଗଲା ପିଚୁ, ଆଉ ଏବେ ଗାଡ଼ି ଗଡ଼ିବା ମାତ୍ରେ ଧୂଳି ଉଡୁଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ଯିଏ ଯାଉଛି ସେ ଧୂଳିରେ ପୋତି ହୋଇପଡ଼ୁଛି। ବଡ଼ କଥା ହେଉଛି ଧୂଳି ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ଅବସ୍ଥା ଖରାପ ହୋଇପଡ଼ିଛି। କେମିତି ରହିଛି ରାସ୍ତାର ଅବସ୍ଥା, କେମିତି ଅବସ୍ଥା ଭୋଗୁଛନ୍ତି ଲୋକେ, ତାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ଏ ହେଉଛି ଭୁବନେଶ୍ୱର ନାଲକୋ ଛକ। ମୋ ପଛ ପାଖରେ ଯେଉଁ ଧୂଆଁ ଆପଣଙ୍କୁ ଦେଖାଯାଉଛି, ଇଏ ଧୂଆଁ କିମ୍ବା କୁହୁଡ଼ି ନୁହଁ, ଇଏ ହେଉଛି ଆକାଶରେ ଉଡ଼ୁଥିବା ଧୂଳି କଣା। ଗତ 10-12 ଦିନ ହେଲାଣି ଏଭଳି ଆପଣଙ୍କର ଆକାଶ ଉପରେ ଯେଭଳି ଭାବେ ଧୂଆଁ ବର୍ତ୍ତମାନ ଧୂଳି କଣା ବର୍ତ୍ତମାନ ଉଡ଼ି ବୁଲୁଛି। ଯାହା ସୂଚନା ରହିଛି ଦଶହରା ପୂର୍ବରୁ ଏ ରାସ୍ତା କାମ ହୋଇଥିଲା, ଅର୍ଥାତ୍ ନାଲକୋରୁ ପଟିଆ ପର୍ଯ୍ୟନ୍ତ ନୂଆ ପିଚୁ ପଡ଼ିଥିଲା, କିନ୍ତୁ ଦେଖନ୍ତୁ ଦଶହରା ସରିଛି ଏବଂ ଦୀପାବଳି ଆରମ୍ଭ ନ ହେଉଣୁ ରାସ୍ତାରୁ ପିଚୁ ଉଠିଯାଇଛି ଏବଂ ଧୂଳି କଣା ଉଡ଼ୁଛି। ଗତ 10-12 ଦିନ ହେଲାଣି ଏଭଳି ଅସ୍ତବ୍ୟସ୍ତ ହେଉଛନ୍ତି ଧୂଳି କଣାରେ ରାଜଧାନୀବାସୀ। ପଚାରି ବୁଝିବୁ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ଗତ 10-12 ଦିନ ହେଲାଣି ଏଭଳି ଧୂଳି କଣାର ସମ୍ମୁଖୀନ ହେଉଛନ୍ତି, କ'ଣ କଷ୍ଟ ହେଉଛି। ଭାଇନା ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି, ଧୂଳି କଣା ପୁରା ଆକାଶରେ ଉଡ଼ୁଛି ବର୍ତ୍ତମାନ, କ'ଣ ସମସ୍ୟା ହେଉଛି ଆଜ୍ଞା? ପଲ୍ୟୁସନ୍ ବହୁତ ହେଉଛି, ଲୋକଙ୍କ ପାଇଁ ଅସୁବିଧା ହେଉଛି ଗାଡ଼ି ଚଲାଇବା ପାଇଁ ଆଜ୍ଞା। ଆଉ ପଲ୍ୟୁସନ୍ ଦ୍ୱାରା ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି ଆଜ୍ଞା, ଆଉ ଲୋକ ଆ ଦ୍ୱାରା ବହୁତ ମାନେ ହଇରାଣ ହେଉଛନ୍ତି। କେମିତି କାମ ଆଜ୍ଞା ହେଇଛି, ନିମ୍ନମାନର କାମ ନିଶ୍ଚିତ ଭାବେ ଜଳ ଜଳ ଦେଖାଯାଉଛି? କାମ ତ ଠିକ୍ ହେଇନି, କାମ ଠିକ୍ ହେଇଥିଲେ ଏଇ ଭଳିଆ କ'ଣ ହେଇଥାନ୍ତା, କାମ ତ କେବେ ବି ଠିକ୍ ହେଇନି, ଜିନିଷ ମାନେ ବହୁତ ମାନେ ଅସୁବିଧା ହେଉଛି ଯିବା ପାଇଁ, ଅନେଇ ହେଉନି ବର୍ତ୍ତମାନ, ଏତେ ଡଷ୍ଟ ଉଡ଼ୁଛି ଆଖି ଅନେଇ ହେଉନି। ଦେଖନ୍ତୁ ରାସ୍ତା ଉପରେ କିଭଳି ଧୂଳି କଣା ଉଡ଼ୁଛି, ଯେଉଁ ଗାଡ଼ି ଯାଉଛି ସେ ଟୁ ହ୍ୱିଲର ହେଉ କିମ୍ବା ଥ୍ରୀ ହ୍ୱିଲର ହେଉ କିମ୍ବା ବସ୍, ଦେଖନ୍ତୁ ବର୍ତ୍ତମାନ ଗୋଟେ ସିଟି ବସ୍ ଗଲା, ସିଟି ବସ୍ ପଛରେ ଦେଖନ୍ତୁ କିଭଳି ଭାବେ ଧୂଳି ଉଡ଼ୁଛି। ଆମେ ଏମିତି ଧୂଳିରେ ଯିବା ଆସିବା କରୁ ଆଜ୍ଞା, କ'ଣ ଆଜ୍ଞା ସମସ୍ୟା ହେଉଛି? ଆପଣ ନାକରେ ତ ନିଶ୍ୱାସ ନେବା ଅସମ୍ଭବ, ଆପଣ ସିନା କାର୍ରେ ଯାଉଛନ୍ତି, କିନ୍ତୁ ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ତ ଅସୁବିଧା, ବେଶୀ ଅସୁବିଧା ସେମାନଙ୍କୁ, ଧୂଳିରେ ଡଷ୍ଟ ଆଲର୍ଜି ଆଜମା ଟାଇପ୍ର ରୋଗ ବି ହେଇଯିବ ଧୂଳିରେ ଆଜ୍ଞା। କ'ଣ ଦେଖୁଛନ୍ତି ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, କ'ଣ ଦେଖୁଛନ୍ତି ଆଜ୍ଞା? ଆଜ୍ଞା ଏଇ ତ ଅବସ୍ଥା, ଏଇଟା ଏଠିକାର ଅବସ୍ଥା ନୁହଁ, ଆହୁରି ଏମିତି ବହୁତ ଗୁଡ଼ିଏ ରାସ୍ତା ଅଛି ଭୁବନେଶ୍ୱରରେ ଯେଉଁମାନେ ଏମିତି କାମ ହେଉଛି, ପୁଣି 2-3 ମାସ ପରେ ପୁଣି ଏଇଭଳିଆ ଅବସ୍ଥା, ପୁଣି କାମ ହେଉଛି। ତ ସ୍ମାର୍ଟ ସିଟିର କଣ୍ଟ୍ରାକ୍ଟର ମାନଙ୍କ ପାଇଁ, ସ୍ମାର୍ଟ ସିଟି ବାସିନ୍ଦାମାନଙ୍କ ପାଇଁ ଏହା ନୁହେଁ। ଦେଖିପାରୁଛନ୍ତି ନିଶ୍ଚିତ ଭାବେ ଯେଭଳି ଭାବେ କହିବା କଥା ହେଲା କି କଣ୍ଟ୍ରାକ୍ଟରମାନଙ୍କ ପାଇଁ ସ୍ମାର୍ଟ ସିଟି, କିନ୍ତୁ ଲୋକଙ୍କ ପାଇଁ ସ୍ମାର୍ଟ ସିଟି ନୁହଁ। ଆଉ ଏଇଥିପାଇଁ କୁହାଯାଉଛି କି ଯେହେତୁ କିଛିଦିନ ପୂର୍ବରୁ ଏଇ ରାସ୍ତା କାମ ହୋଇଥିଲା, ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, କିନ୍ତୁ ଦୀପାବଳି ପୂର୍ବରୁ, ଦୀପାବଳି ଆରମ୍ଭ ନ ହେଉଣୁ ରାସ୍ତା ଅବସ୍ଥା ବର୍ତ୍ତମାନ ବେହାଲ ହୋଇପଡ଼ିଛି, ଆଉ ଯାହାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।